ଆମ ଏକ୍ଜାମ୍ର ଥାର୍ଡ଼ ଡେ। ଆଉ ଡେରି ନ କରି ଏବେ ଯିବା ତଳକୁ ଆଉ ଯେତେ ଦିନ ଆମର ଏକ୍ଜାମ୍ ହେବ ଏ ଅଟୋବାଲା କ'ଣ କରିବ ନା ଆମକୁ ନେବା ଆଣିବା ଦୁଇଟାକ ତା କାମ ଆଉ। ଏବେ ଫାଇନାଲି ଆମକୁ ନେଇକି ସେ ପହଞ୍ଚେଇ ଦେଲା ସେଣ୍ଟରରେ। ତାପରେ ପୁଣି 2 ଘଣ୍ଟା ପରେ ପୁଣି ଯିବ ଆମକୁ ଆଣିବାକୁ ଆଉ। ଯେ 2 ଘଣ୍ଟା ଭିତରେ ଆମେ କ'ଣ କରିବା ତ ଫୋନ୍ ଆଲାଉ ନାହିଁ, ଫୋନ୍ଟାକୁ ରଖିଦେବା, ପୁଣି 2 ଘଣ୍ଟା ପରେ ଆପଣଙ୍କ ସହିତ କଥା ହେବା। ଏବେ ଆମର ଏକ୍ଜାମ୍ ସରିଗଲା, ଚାଲୁ ଏବେ କେଉଁଠିକି ନା ରୁମ୍କୁ। ରୁମ୍ରେ ପହଞ୍ଚିଗଲା ପରେ ଟିକେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇସାରିଲା ପରେ ତାପରେ ଯେହେତୁ ଆମେ ସକାଳ 9ରୁ ବାହାରିକି ପଳେଇଥିଲୁ, ସକାଳେ କିଛି ଖିଆପିଆ ବି ହେଇନି, ଭୋକ ତ ପ୍ରବଳ, କରାଯିବ କ'ଣ। ଆଉ ଚାରିଆଡ଼େ ତ ମାନେ ରୁମ୍ରେ ବୋଧେ କେଉଁଠି କିଛି ବାକି ନାହିଁ, ଯିଏ ଯେଉଁଠି ଯାହା ପାଇଲା ପକେଇ ଦେଇକି ସବୁ ପଳେଇଛନ୍ତି। ଏଠି ଗିନା ପଟା ଆଉ ଏଠି ଆମର ସବୁ ମାନେ ଖଟ ଯାକ ତ ମାନେ ବେଡ଼ସିଟ୍ଠୁ ଆରମ୍ଭ କରି ସବୁ ଲୁଗାପଟା ସବୁ ପକେଇ ଦେଇଛନ୍ତି, କାରଣ ସକାଳେ ସବୁ ତରତର ହେଇକି ସବୁ ବାହାରିକି ପଳେଇଛୁ। ପୁଣି ଟିକେ ଯେତେବେଳେ ଟାଇମ୍ ମିଳିବ ପୁଣି ସଜଡ଼ା ସଜଡ଼ି କରିବୁ ଆଉ। ସମସ୍ତଙ୍କ ବ୍ୟାଗ୍ ପତ୍ର ସବୁ ଖୋଲା ମେଲା ହେଇକି ପଡ଼ିଛି ଆଉ କିଛି ସମୟ ପରେ ସଜଡ଼ା ହେବ। ଆଗ ଚାଲୁ ଆମେ କ'ଣ ନା ପେଟ ପୂଜା କରିବା ପାଇଁ। ତଳେ ଆଜି ଆମର ହେଇଛି କ'ଣ ନା ଚିକେନ୍ ବିରିୟାନୀ। ପିଲାଙ୍କର ତ ଆଜି ମନ ପୁରା ଉଡ଼ିଲା ଖାଲି ଆଉ ଚିକେନ୍ ବିରିୟାନୀ ନା ଶୁଣିକି ଆଉ। ସେମାନେ ତାଙ୍କ ସବୁ ଚିକେନ୍ ବିରିୟାନୀ ଭଲସେ ବାଡ଼େଇ ଦେଇ ଚାଲିଗଲେ। ଆମର ହେଲା ଭେଜ୍ ପାର୍ଟି। ଆମେ କ'ଣ କଲୁ ନା ଭେଜ୍ ବିରିୟାନୀକୁ ପନିର ହେଇଥିଲା, ମୁଁ ମୋର ନେଇକି ପଳେଇ ଆସିଲି ରୁମ୍ରେ ଆରାମସେ ଖାଇଲି ଆଉ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।